ଆନ୍ଦୋଳନକୁ ନେଇ ଜୋର ଧରିଲା ରାଜନୀତି। ବରଗଡ଼ରେ ମହାସମାବେଶ କରିବ କଂଗ୍ରେସ, ସେପଟେ ରାଜ୍ୟର ସବୁ ବ୍ଲକ ଅଫିସ ଘେରାଉ କରିବ ବିଜେପି। ଆସିଙ୍କା କରଞ୍ଜେଇ ଛକରେ ଚଳନ୍ତା ବସ୍ରେ ଗୁଳି ମାଡ଼, ସାଇ କ୍ରିଷ୍ଣା ବସ୍ ମାଲିକ ପ୍ରତାପ ପଲେଇ ମୃତ, କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଆରମ୍ଭ। ବାଲେଶ୍ୱରରେ ସୋନ ନଦୀର ଜଳ ପାଲଟିଛି ଜହର, ବଙ୍କା ହୋଇଯାଉଛି ହାଡ଼, ଗୋଡ଼ ନଷ୍ଟ ହେଲାଣି ଦାନ୍ତ, ଲୋକଙ୍କ ପାଇଁ ଅଭିଶାପ ବନିଛି ଇମାମି ପେପର ମିଲ୍, ମାଣିବାକୁ ନାରାଜ କମ୍ପାନୀ କର୍ତ୍ତୃପକ୍ଷ। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜୋରଦାର। ଗୁଜରାଟରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସାମିଲ ହେବେ 10ରୁ ଅଧିକ କେନ୍ଦ୍ରୀୟ ମନ୍ତ୍ରୀ, କାଉଣ୍ଟର ଆଟାକ୍ କରିବାକୁ ମଇଦାନକୁ ଓହ୍ଲାଇବେ ମନମୋହନ। ସେପଟେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ହିମାଚଳରେ ଆଜି ସରିବ ପ୍ରଚାର। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ T20, ଥିରୁବନନ୍ତପୁରମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଉଭୟ ଦଳ ପାଇଁ ସିରିଜ୍ ହାତେଇବାର ସୁଯୋଗ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9 AM, ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ଚାଷୀ ଚିନ୍ତାରୁ ବୁଲେଟିନ। ଚାଷୀ ଆତ୍ମହତ୍ୟା ଏବଂ ଫସଲ ନଷ୍ଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ସାରା ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରୁଛି ବିଜେପି। ସେପଟେ ବରଗଡ଼ରେ କଂଗ୍ରେସ ଚାଷୀଙ୍କୁ ନେଇ ଆୟୋଜନ କରୁଛି ମହାସମାବେଶ। ଚାଷୀଙ୍କର ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି ଦଳ। ଚାଷୀକୂଳ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବ ପ୍ରତିବାଦରେ ଆଜି ବରଗଡ଼ରେ ମହାସମାବେଶ କରିବ ବିରୋଧୀ। ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଜିଲ୍ଲାର ବହୁ ନେତା ଏବଂ କର୍ମୀ ଏଥିରେ ଯୋଗ ଦେବେ। ଯିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଆସିକା କରଞ୍ଜେଇ ଛକରେ ଚଳନ୍ତା ବସ୍ରେ ଗୁଳିମାଡ଼, ଗୁଳିମାଡ଼ରେ ରାଧାକ୍ରିଷ୍ଣ ବସ୍ର ମାଲିକ ପ୍ରତାପ ପଲେଙ୍କର ମୃତ୍ୟୁ ହୋଇଛି। ବସ୍ଟି ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ କରଞ୍ଜେଇ ଛକରେ ବସ୍ ଭିତରେ କିଛି ଦୁର୍ବୃତ୍ତ ହଠାତ୍ ପ୍ରତାପଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରତାପଙ୍କ ମୁଣ୍ଡରେ 3ଟି ଏବଂ ବେକରେ 1ଟି ଗୁଳି ବାଜିଛି। ତେବେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପ୍ରତାପଙ୍କୁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଳିକାଣ୍ଡର ତଦନ୍ତ ଆରମ୍ଭ କରିଛି ଆସିକା ଶେରଗଡ଼ ହିଞ୍ଜିଳି ପୋଲିସ। ଆସିକାର ତାଙ୍କୁ ସିରିୟସ୍ କଣ୍ଡିସନରେ ଅଣା ହୋଇଥିଲା, ଗୁଳିମାଡ଼ ହୋଇଥିଲା ଏବଂ ଏଇ ମାତ୍ର ଏବେ ତାଙ୍କୁ ଆମର ଏମ୍କେସିଜିରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା ପ୍ରଥମ ବଡ଼ି ପ୍ରିଜର୍ଭ କରାଯିବ। ଆମ ସଂଘର ଜଣେ ସଦସ୍ୟ ପ୍ରତାପ ପୁଲେଇ ତାଙ୍କୁ ଚଳନ୍ତା ବସ୍ ଭିତରେ ବ୍ରହ୍ମପୁର ଆସିବା ମାତ୍ରେ ଏପରି ଘଟଣା ଘଟିଛି ବୋଲି ଖବର ପାଇଲି। ଖବର ପାଇ ଆସୁଛି ଦେଖିଲି ଏଇଥିରେ ଘଟଣା ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ରୂପେ ଆମେ ଆଗାମୀ ସଂଘ ବସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ନିଶ୍ଚିତ ରୂପେ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ନିଶ୍ଚିତ ରୂପେ ପୁଲିସ ଉପରେ ଭରସା ରଖିଛି, ନିଶ୍ଚିତ ଅତି ଶୀଘ୍ର ଆସାମୀ ଧରା ପଡ଼ିବ। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦୁର୍ବୃତ୍ତ ଆସିଲେ, ଗୁଳିମାଡ଼ କଲେ, ଫେରାର ହୋଇଗଲେ, ଗୁଳିମାଡ଼ରେ କିନ୍ତୁ ବସ୍ ମାଲିକଙ୍କର ଜୀବନ ଯାଇଛି। ଗୋଟିଏ ପକ୍ଷରେ ଆମେ ଦେଖୁଥିଲୁ ବସ୍ ମାଲିକ ସଂଘର କ'ଣ ରହିଛି ପ୍ରତିକ୍ରିୟା, ସେମାନେ ତୀବ୍ର ଭାବରେ ନିନ୍ଦା କରୁଛନ୍ତି। ଅପରପକ୍ଷରେ ପୁଲିସର ତନାଘନା ବି ଆରମ୍ଭ ହୋଇଛି, କେତେ ଦୂର ଆଗେଇଲା ତଦନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଦେଖନ୍ତୁ ଜାଗୃତି, ନିହାତି ଭାବେ ଯୋଉ ଘଟଣା ଗତକାଲି ରାତିରେ ଘଟିଛି, ଚଳନ୍ତା ବସ୍ ଭିତରେ ଯୋଉ ଗୁଳିକାଣ୍ଡ ହୋଇଛି, ଜଣେ ବସ୍ ମାଲିକଙ୍କର ମୃତ୍ୟୁ ଘଟିଛି, ନିହାତି ଭାବେ ଏଇଟା ସମସ୍ତଙ୍କୁ ଅବାକ କରିଦେଇଛି। ଆଉ ବର୍ତ୍ତମାନ ପୋଲିସର କାର୍ଯ୍ୟକର୍ତ୍ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଲେଣି
ଲୋକ କାରଣ ଚଳନ୍ତା ବସ୍ ସମସ୍ତଙ୍କ ଆଗରେ ଦୁଇଜଣ ହଠାତ୍ ଦୁଇଜଣ ଅଟୋଶାହୀ ଆସିଥିଲେ ଏବଂ ଚାରି ରାଉଣ୍ଡ ଗୁଳି ଫୁଟେଇକି ବସ୍ ଯେତେବେଳେ ଅନ୍ୟ ଯାତ୍ରୀମାନେ ବି ଅଛନ୍ତି ସମସ୍ତେ ଭୟଭୀତ ହୋଇଥିଲେ। ଆଉ ବର୍ତ୍ତମାନ ପୋଲିସ ତାର ତଦନ୍ତ ଯଦିଓ ଆରମ୍ଭ କରିଛି, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଆଉ କିଛି ସମୟ ପରେ ବ୍ରହ୍ମପୁର ଏମକେସିଜିର ଏଫଏମପି ଡିପାର୍ଟମେଣ୍ଟରେ ଶବ ବ୍ୟବଚ୍ଛେଦ ହେବ। ପୋଲିସ ତାର ତଦନ୍ତ ଯେହେତୁ ଆରମ୍ଭ କରିସାରିଛି, ତଥାପି ପୋଲିସ ହାତରେ କେହି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯାହା କାରଣ କୁହାଯାଉଛି ଯେ ପ୍ରତାପ ପଲେଇ ଯିଏ ମୃତ, ସିଏ ତାଙ୍କର ପତ୍ନୀ ହେଉଛନ୍ତି ଆସ୍କା ଚାରି ନମ୍ବର ୱାର୍ଡର କାଉନସିଲର ଅଛନ୍ତି। ସିଏ ମଦ ବ୍ୟବସାୟ ମଧ୍ୟ କରୁଥିଲେ, ଫଳ ବ୍ୟବସାୟ ମଧ୍ୟ କରୁଥିଲେ, ରାଜନୀତିରେ ମଧ୍ୟ ସକ୍ରିୟ ଭାବେ ସିଏ ଥିଲେ। ତ ନିହାତି ଭାବେ କିଛି ପୂର୍ବ ଶତ୍ରୁତା ଥିବା ଯାହା ସନ୍ଦେହ କରାଯାଉଛି, କୁହାଯାଉଛି ରାଜନୈତିକ ଶତ୍ରୁତା ଥିଲା ଆଉ ମଦ ବ୍ୟବସାୟ କେନ୍ଦ୍ର କରି ହେଇଥିବା ମଧ୍ୟ କୁହାଯାଉଛି, ଯେହେତୁ ବସ୍ ମାଲିକ ସଂଘର ସେ ମଧ୍ୟ ଜଣେ ସଦସ୍ୟ ବି ଥିଲେ। ଯେହେତୁ ବର୍ତ୍ତମାନ ଘଟଣା ନିଶ୍ଚିତ ଭାବେ ସମଗ୍ର ଗଞ୍ଜାମ ଜିଲ୍ଲାରେ ପ୍ରଥମ ଘଟଣା, ବସ୍ ଭିତରେ କୌଣସି ଏଭଳି ଘଟଣା ଘଟିନଥିଲା। ନିହାତି ଭାବେ ସମସ୍ତ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପୋଲିସ କେତେ ଶୀଘ୍ର ଗିରଫ କରିପାରୁଛି, ଆତତାୟୀଙ୍କୁ ତାଙ୍କଠୁ କଣ ତଥ୍ୟ ଉଗାଳି ପାରୁଛି, ପଛରେ କାହାର ହାତ ଅଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଜାଗୃତି ବର୍ତ୍ତମାନ ବଡ଼ ପ୍ରଶ୍ନ, ଏତେ ସାହସ ଆସୁଛି କେମିତି? ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତନାଘନା ଆଗଉଛି କିନ୍ତୁ କୌଣସି ଦୁର୍ବୃତ୍ତ ବର୍ତ୍ତମାନ ଜଣାପଡ଼ିନାହାନ୍ତି। ତା ସହିତ ବଡ଼ କଥା ହେଉଛି ଚଳନ୍ତା ବସ୍ରେ ଏଭଳିଆ ଘଟଣା ଘଟିଲା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଗଞ୍ଜାମ ଆସିକାରେ ଯେଉଁଭଳି ଭାବରେ ଗୋଟିଏ ଅଭାବନୀୟ ଘଟଣା ଘଟିଲା, ଗୁଳିମାଡ଼ରେ ରାଧାକୃଷ୍ଣ ବସ୍ ମାଲିକ ପ୍ରତାପ ପଲେଙ୍କର ଜୀବନ ଯାଇଛି। ବସ୍ଟି ଆସିକାରୁ ବ୍ରହ୍ମପୁର ଯାଉଥିବା ବେଳେ କରଞ୍ଜେଇ ଛକରେ ଏଭଳିଆ ଏକ ଘଟଣା ଘଟିଛି। ଦୁର୍ବୃତ୍ତ ହଠାତ୍ ପ୍ରତାପଙ୍କ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରୁ ଡକାୟତ ଗିରଫ, ପାଞ୍ଚ ଡକାୟତଙ୍କୁ ଗିରଫ କରିଛି ସ୍ୱେଶାଲ ସ୍କ୍ୱାଡ୍। ଇନ୍ଫୋସିଟି ଥାନା ଅଞ୍ଚଳରେ ଜଣଙ୍କ ଘରୁ ଲୁଟ୍ କରୁଥିବା ବେଳେ ଏହି ପାଞ୍ଚ ଜଣଙ୍କୁ ସ୍ୱେଶାଲ ସ୍କ୍ୱାଡ୍ ଗିରଫ କରିଛି। ଘରେ ପଶି ବନ୍ଧୁକ ଦେଖାଇ ଡକାୟତମାନେ ଲୁଟ୍ କରିଥିଲେ। ଡକାୟତଙ୍କୁ ଗିରଫ ପରେ ଲୁଟ୍ ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ବାର୍ ମାଲିକ। ବିନା ଅନୁମତିରେ ବାର୍ରେ ଜମୁଛି ଅଶାଳୀନ ନାଚର ଆସର। କେଉଁଠି ଖୋଲାଖୋଲି ତ ଆଉ କେଉଁଠି ଲୁଚା ଛପାରେ ରଙ୍ଗୀନ ହେଉଛି ରାତି। ହେଲେ ନା ପୋଲିସର ଆଖି ପଡୁଛି, ନା ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରାଜଧାନୀରେ ବେଧଡ଼କ ଚାଲିଛି ଡ୍ୟାନ୍ସ ବାର୍, ଅଶ୍ଳୀଳତାର ସୀମା ଟପୁଛି ନୃତ୍ୟ, ଜମୁଛି ନିଶାର ଆସର। ସବୁ ଦେଖି ପୋଲିସ ଓ ଅବକାରୀ ବିଭାଗ ଚୁପ୍। ଡ୍ୟାନ୍ସରେ ରଙ୍ଗୀନ ହେଉଛି ରାଜଧାନୀର ରାତି, କେଉଁଠି ଲୁକା ଛପା ତ ଆଉ କେଉଁଠି ଖୁଲମ ଖୁଲା ଜମୁଛି ନାଚ। ନଜର ପକାନ୍ତୁ ବାର୍ ଆଗରେ ଲାଗିଥିବା ବିଜ୍ଞାପନ ହୋର୍ଡିଂ ଉପରେ। ଏଠି ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ମଧ୍ୟ ରହିଛି। ଏବେ ଆସନ୍ତୁ ଶୁଣିବା ବାର୍ କର୍ମଚାରୀଙ୍କ ସହ ଫୋନ୍ରେ ଆମ ପ୍ରତିନିଧିଙ୍କର ବାର୍ତ୍ତାଳାପ। ହ୍ୟାଲୋ, କେତେବେଳକୁ ଓପନ୍ ହବ କି? ସନ୍ଧ୍ୟାବେଳକୁ ଗଲେ କଣ ବୁକିଂ କରିବାକୁ ପଡୁଛି କି ସନ୍ଧ୍ୟାବେଳ ପାଇଁ? ଚାରି ପାଞ୍ଚ ଜଣ ଗଲେ ଆଉ କଣ ଫାସିଲିଟି କଣ ରହୁଛି? ଏଣ୍ଟ୍ରି ଫି ନାହିଁ କି ଇଏ ନାହିଁ ତ? ଟିକେଟ୍ ନାହିଁ? ଏବେ ନଜର ପକାଇବା ବାର୍ ଡ୍ୟାନ୍ସ ଅନୁମତି ପାଇଁ ଥିବା ଗାଇଡ୍ଲାଇନ୍ ଉପରେ। ନମ୍ବର ୱାନ୍, ସଂଶୋଧିତ ଅବକାରୀ ଆଇନ 2017 ଅନୁସାରେ ଯେଉଁଠି ଡ୍ୟାନ୍ସ କରାଯିବ ସେଠାରେ 120 ବର୍ଗ ଫୁଟ୍ର ଷ୍ଟେଜ୍ ରହିବ। ନମ୍ବର ଟୁ, ଷ୍ଟେଜ୍ ଚାରିପାଖେ 3 ଫୁଟ୍ ଉଚ୍ଚର ବାର୍ ଲଗାଯିବା ସହ ଗ୍ରାହକଙ୍କ ଠାରୁ 5 ଫୁଟ୍ ଦୂରତାରେ ରହିବ। ନମ୍ବର ଥ୍ରୀ, ସିସିଟିଭି କ୍ୟାମେରା ସହ ନୃତ୍ୟାଙ୍ଗନା ଯେମିତି ଅଶ୍ଳୀଳ ପୋଷାକ ନ ପିନ୍ଧିବେ ସୁନିଶ୍ଚିତ କରାଯିବ। ନମ୍ବର ଫୋର୍, ନୃତ୍ୟାଙ୍ଗନାଙ୍କ ପାଇଁ କେହି ଟଙ୍କା ଉଡ଼ାଇ ପାରିବେ ନାହିଁ, ଆଉ ଏ ହେଉଛି ଅବକାରୀ କମିଶନରଙ୍କ ଚିଠି। କେତେକ କାରଣ ଦର୍ଶାଇ ଲାଇସେନ୍ସ ପାଇଁ ବି ଅନୁମତି ବନ୍ଦ କରିଦେଇଛନ୍ତି କମିଶନର। ବାର୍ ଡ୍ୟାନ୍ସ ପାଇଁ 8 ଜଣ ଆବେଦନ କରିଥିବା ବେଳେ କାହାକୁ ବି ଅନୁମତି ଦିଆଯାଇନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ଡିସିପି କହିଛନ୍ତି ଯେଉଁମାନେ ବାର୍ ଡ୍ୟାନ୍ସ ଚଳାଉଥିବେ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନାଇଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଲୋକ ଦିଆଯାଇନି। ବର୍ତ୍ତମାନ 8 ଆପ୍ଲିକେସନ୍ ଆମ ପାଖରେ ଅଛି, ବର୍ତ୍ତମାନ ସେଟା ଏନକ୍ୱାରି ଷ୍ଟେଜ୍ରେ ଅଛି। ଏନକ୍ୱାରି ପରେ ତାର
ଲାଇସେନ୍ସ ବ୍ୟବସ୍ଥା କଲା। ଏନକ୍ୱାରି ପାଇଁ କେତେ ପଏଣ୍ଟ ଆମର ଏନକ୍ୱାରି ପାଇଁ ଆସିଛି କମିଶନ ପାଖରୁ, ସେ ଏନକ୍ୱାରି ଫାଇନାଲ ହେଲା ପରେ ଆମେ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ହଁ ସାର୍, ପାଇଁ ଆମ ଟିମ୍ଟେ ତିଆରି କରୁଛେ କରିବେ, ଚେକ୍ କରୁ। ଦେଖନ୍ତୁ, ସେଥିପାଇଁ ସ୍ପେସିଫିକ୍ ଆମର ଏକ୍ସାଇଜ୍ ଆକ୍ଟରେ ଅଛି, ସେମାନେ ପରମିସନ ଆଣିବେ ଯେଉଁଟା ଆପ୍ରୋପ୍ରିଏଟ୍ ଅଥରିଟିରୁ। ତାପରେ ତାଙ୍କୁ କୌଣସି ବାର୍ ଯେଉଁଠି ଅଛି ସେଠି ଏନି ଓମେନ୍ ଏମ୍ପ୍ଲୟିକୁ ତାଙ୍କୁ ପରମିସନ ଦିଆଯିବ। ଆଉ ଯେଉଁ ଯେଉଁମାନଙ୍କର ପରମିସନ ଆଣିନାହାନ୍ତି ସେଇଟା ଇଲିଗାଲ, ଆଉ ସେ ଦିଗରେ ଆମର ଅଲରେଡ଼ି ଷ୍ଟେପ୍ ବି ନିଆ ସରିଛି କିଛି କିଛି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କର ଅଥରିଟିକୁ ଲେଖିବୁ ତାଙ୍କର ଲାଇସେନ୍ସଟା କ୍ୟାନସଲ୍ କରିବା ପାଇଁ। ଅନୁମତି ମିଳିନଥିଲେ ବି କେମିତି ବର୍ଷ ବର୍ଷ ଧରି ଚାଲୁଛି ବାର୍ ଡ୍ୟାନ୍ସ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ? କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? କେମିତି ଆଇନ ଉଲ୍ଲଂଘନ କରି ଖୋଲାଖୋଲି ଡ୍ୟାନ୍ସ ବାର୍ର ହୋର୍ଡିଂ ଲଗାଯାଉଛି? ନିୟମ ଖିଲାପକାରୀଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପରିହାରୀ, ଇଟିଭି ନ୍ୟୁଜ୍।